ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରାଣୀ ସମ୍ପଦର ସୁରକ୍ଷା କେମିତି ଭାବରେ କରିବା, ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା କରିବା ପାଇଁ ଆମ ବିଭାଗ ତରଫରୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ସମସ୍ତ ସରିସାରିଛି ଏବଂ ଆମର ବିଭାଗୀୟ ଅଧିକାରୀମାନେ ପୁରା ପ୍ରସ୍ତୁତି ରହିଛନ୍ତି। ବର୍ତ୍ତମାନ ଆମେ ପ୍ରାଣୀ ସମ୍ପଦ ପାଇଁ ପାଖାପାଖି 60,000 ଯେଉଁ ଅଛନ୍ତି ପଶୁ, ସେମାନଙ୍କୁ ଆମେ ଯେଉଁ ରହିଛି ଲୋ ଲ୍ୟାଣ୍ଡ, ତାଙ୍କୁ ଆମର ବିଭିନ୍ନ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପାଖାପାଖି 1,000 ଆଶ୍ରୟସ୍ଥଳୀ ଆମେ ଚିହ୍ନଟ କରିଛୁ ଆଉ ସେଇଠିକି ଅଣାଯିବ ଏବଂ 60,000 ପ୍ରାଣୀକୁ ପଶୁ ସମ୍ପଦକୁ ଆଣିବାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ ଏବଂ ସେମାନଙ୍କ ପାଇଁ 1,000 ଟନ୍ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମଦା ଖାଦ୍ୟ, ଯେଉଁଟାକି ଆମେ କହିବା ଆମର କୁଣ୍ଡା, ଡ୍ରାଏ ଫୁଡ଼୍ ଏବଂ ଗ୍ରୀନ୍ ଫୁଡ଼୍, ସେଗୁଡ଼ାକୁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ ଯେ ସେମାନଙ୍କୁ ଆହୁରି ମଧ୍ୟ ଆମେ ଯେକୌଣସି ଜାଗାରେ କୌଣସି ପ୍ରାଣୀ ପଶୁ ଯଦି କିଛି ଅସୁବିଧାରେ ରୁହେ କିମ୍ବା କୌଣସି ତାଙ୍କର ଇଞ୍ଜୁରି ହୁଏ, ତାକୁ ମଧ୍ୟ ଆମେ ତୁରନ୍ତ ଯେଉଁ ଆମର ରହିଛି ନମ୍ବର, ଟୋଲ୍ ଫ୍ରି ନମ୍ବର ରହିଛି 1962କୁ ମଧ୍ୟ ଯୋଗାଯୋଗ କରିବା ପାଇଁ କରାଯାଇଛି ଏବଂ ବିଭିନ୍ନ ଆମର ସଂସ୍ଥାନ ମାନେ ରହିଛନ୍ତି ଯେଉଁମାନେ ପ୍ରାଣୀମାନଙ୍କର ସେବା କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିବାକୁ ସମସ୍ତଙ୍କୁ ନିବେଦନ କରିଛୁ। ଏବଂ ଆମର ଯେଉଁ ମୋବାଇଲ ଭ୍ୟାନ୍ MVU ଯେଉଁଟାକି ପାଖାପାଖି 166ଟା ସିଏ ମଧ୍ୟ ପ୍ରସ୍ତୁତ ହୋଇକରି ରହିଛି ଏବଂ ଆମର ଯେଉଁଟା ଲାଇଫ୍ ସେଭିଂ ଡ୍ରଗ୍ସ ମଧ୍ୟ ଆମେ 14ଟା ଡିଷ୍ଟ୍ରିକ୍ଟରେ ଯେଉଁଟା ଆଫେକ୍ଟେଡ୍ ହେବ ସେଠି ମଧ୍ୟ ଆମେ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଆମର 294 ପୁରା ଭେଟନାରୀ ଷ୍ଟାଫ୍ ମଧ୍ୟ ସେମାନେ ମଧ୍ୟ ପୁରା ରେଡ଼ି ହୋଇକରି ଅଛନ୍ତି। ତେଣୁ ଆମର ପକ୍ଷରୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିପରି ଭାବରେ ପ୍ରାଣୀ ସମ୍ପଦ କ୍ଷୟକ୍ଷତି ନ ହୁଏ, ଧନଜୀବନ କିପରି ସୁରକ୍ଷିତ ରହିବ ସେଇ ଦିଗରେ ମଧ୍ୟ ଆମର ଯେଉଁମାନେ ସାଗର ମିତ୍ରମାନେ ରହିଛନ୍ତି ସେମାନେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ମଧ୍ୟ ସେମାନେ ତାଙ୍କର ଲୋକଙ୍କୁ ସେମାନେ ବାର୍ତ୍ତା ଦେଉଛନ୍ତି, ସଜାଗ କରୁଛନ୍ତି ଏବଂ ସୁରକ୍ଷା ସ୍ଥାନକୁ ଆଣିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁମାନେ ରହିଛନ୍ତି ଆମର ତଳୁଆ ଅଞ୍ଚଳ, ଯେଉଁ ଖାଲୁଆ ଅଞ୍ଚଳରେ ପାଣି ଭରିଯିବାର ସମ୍ଭାବନା ରହିଛି, ସେଇ ଅଞ୍ଚଳରେ ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବି ଯେ ସେମାନେ ଉଚ୍ଚ ସ୍ଥାନକୁ ଆସିବା ସହିତ ଯେଉଁ ଗୋସମ୍ପଦ ପଶୁ ସମ୍ପଦ ରହିଛି ସେମାନଙ୍କୁ ମଧ୍ୟ ତାଙ୍କ ସହିତ ଆଣିବା ଏବଂ ଉଚ୍ଚ ସ୍ଥାନକୁ ରଖିବାର ବ୍ୟବସ୍ଥା ପୁରା ତାଙ୍କୁ ଯେମିତି ନ ବାନ୍ଧିକିରି, ପଘାରେ ନ ବାନ୍ଧିକିରି ତାଙ୍କୁ ପୁରା ଖୋଲା ଛାଡ଼ିବା ପାଇଁ ମଧ୍ୟ ମୁଁ ନିବେଦନ କରୁଛି ଏବଂ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ କିପରି ଭାବରେ ଧନ ଜୀବନ କ୍ଷୟ ନ ହେଉ, ଓଡ଼ିଶାବାସୀ ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।